ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ଥିଲା ଆମ ପୁଅର ଅନ୍ନପ୍ରସନ୍ନ, ମାନେ ଆମ ପୁଅ ମାନେ ମୋ ଭଉଣୀର ପୁଅ। ଆପଣମାନେ ଦେଖିଥିବେ ତାକୁ ଭିଡ଼ିଓରେ ବି। ତ କ୍ରିଶୁର ଆଜି ଥିଲା ଅନ୍ନପ୍ରସନ୍ନ, ତ ସେଥିପାଇଁ ମୋ ଭଉଣୀ ଏଠି ସବୁ ପ୍ରିପାରେସନ୍ କରୁଛି। ଆକ୍ଚୁଆଲି ଆମର ଅନ୍ନପ୍ରସନ୍ନ ତାର ଅଲରେଡ଼ି ତାଙ୍କ ଘରେ ହେଇସାରିଛି, ତ ଏଇଠି ଆମ ଘରେ ହେବ ବୋଲି ସମସ୍ତଙ୍କର ଇଚ୍ଛା ଥିଲା ଟିକେ କି ଆମ ଘରେ ଆମେ ବି ଟିକେ ପୁଅର ଅନ୍ନପ୍ରସନ୍ନ କରିବୁ। ତ ସେଇଥିପାଇଁ ଆଜି ଆମ ଘରେ ଏସବୁ ପ୍ରିପାରେସନ୍ ଚାଲିଛି। ପୁଅର ଆମର ଅନ୍ନପ୍ରସନ୍ନ ଭିଡ଼ିଓ ଦେଖିବା ସହିତ ସମସ୍ତ ଆମର ଘରର ମେମ୍ବରମାନଙ୍କ ସହିତ ବି ମୁଁ ଆପଣମାନଙ୍କୁ ପରିଚିତ କରାଇଦେବି। ଏ ହେଉଛି ମୋ ସାନ ଭଉଣୀ ଆଉ ତା ହଜବେଣ୍ଡ, ଆଉ ତାଙ୍କର ପୁଅ ହେଉଛି କ୍ରିଶୁ। ତ ଏବେ ଆମର ଚାଲିଛି ଏଇଠି କ୍ଷୀରି ଚଟା। ଦେଖନ୍ତୁ, ଆଜି କ୍ଷୀରି ମୁଁ ବନେଇଥିଲି ପୁଅ ପାଇଁ। ତ ଏବେ କ୍ଷୀରି ଖୁଆ ହେଉଛି। ଫାର୍ଷ୍ଟ ଟାଇମ୍ ପୁଅ ଖାଉଛି, ତ ସେଥିପାଇଁ ଟିକେ ଏକ୍ସାଇଟେଡ଼୍ ବି ଅଛି। ମିଠା ମିଠା ଜିନିଷ ଛୁଆମାନଙ୍କୁ ବହୁତ ହି ଭଲ ଲାଗେ। ଆଉ ସେ କେମିତି ହେଉଛି ଦେଖନ୍ତୁ। ଏବେ ତାକୁ 7 ମାସ ଚାଲିଛି, ଆଉ କିଛି ଦିନ ପରେ 7 ମାସ କମ୍ପ୍ଲିଟ୍ ହେଇଯିବ। ବଟ୍ ସେ ବସିନି ଭଲରେ, ତ ସେଇଥିପାଇଁ ଆମେ ସେ ଟେଡ଼ିଟା ରଖିଦେଇଥିଲୁ ତାକି ସେ କମ୍ଫର୍ଟେବଲ୍ ଟିକେ ବସିବ। ବଟ୍ ସେଟା ବି ସେ କରୁନି, ବସୁନି ଠିକ୍ ସେ ଜମାରୁ। ତାକୁ ଜାଣିଥିବେ ତ ଛୋଟ ଛୁଆମାନଙ୍କୁ ଖୁଆଇବା କେତେ କଷ୍ଟ। ଦେଖନ୍ତୁ କେମିତି ହେଉଛି, ଉଠି ପଡ଼ୁଛି ଖାଲି, ଟୋଟାଲି ବସିବାକୁ ହିଁ ଚାହୁଁନି। ଆଉ ଛୋଟ ଛୁଆ ତ ସେମିତି ହେବେ, ତଥାପି ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ଏଇସବୁ ଯେଉଁ ଡେକୋରେସନ୍ ହେଇଛି ସବୁ ମୋ ଭଉଣୀ ହିଁ କରିଛି। କେମିତି ଲାଗୁଛି ଆପଣମାନେ କହିବେ। ଏବେ ଦେଖନ୍ତୁ ପୁଅ ସହିତ ଟିକେ ଖେଳୁଛି ମୋ ପୁଅ। ଟିକେ ସମୟ ସେମାନେ ଦୁଇ ଭାଇ ଖେଳି ଦିଅନ୍ତୁ, ତାପରେ ଆମେ ସମସ୍ତେ ଜଣେ ଜଣେ ହେଇକି ଖୁଆଇବୁ। ଏବେ ଆମ ଭାଉଜ ଆସିକି ଖୁଆଉଛନ୍ତି ତାଙ୍କ ଭଣଜାକୁ। ତ ଏମିତି କିଛି ଆଇଟମ୍ ଅଲଗା କିଛି ହେଇନଥିଲା, ଖାଲି କ୍ଷୀରି ହିଁ ବନା ହେଇଥିଲା, ଆଉ ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ରଖା ହେଇଥିଲା, ଆଉ ମିଠା, ଡୋନଟ୍ ଏମିତି ସବୁ ରଖିକି ଟିକେ ଡେକୋରେସନ୍ କରାହେଇଥିଲା। ତ ଏଇ କ୍ଷୀରିଟା ଫାଷ୍ଟ ହେଲେ ଫାଷ୍ଟ ଠାକୁରଙ୍କ ପାଖରେ ଭୋଗ ଲାଗେ, ତାପରେ ଛୁଆମାନଙ୍କୁ ଦିଆହୁଏ। ଆଉ ଇଏ ହେଉଛି କ୍ରିଶୁର ଆଉ ଗୋଟେ ମାଉସୀ, ମାନେ ମୋର ଆଉ ଗୋଟେ ଭଉଣୀ, ତ ସିଏ ବି ଖୁଆଉଛି। ଆଉ ଜମା ବି କ୍ରିଶୁ ରହୁନି, ସେଥିପାଇଁ ଦେଖନ୍ତୁ କେତେ ସାରା ଟେଡ଼ି, କେତେ ସାରା ଖେଳନାର ତା ପାଇଁ ଏଇଠି ସବୁ ଗୋଟେ ଭରପୁର ପୁରା ବନା ହେଇସାରିଲାଣି ଗୋଟେ ଦୋକାନ। ତଥାପି ସିଏ ଟୋଟାଲି ଶାନ୍ତ ହେଇକି ରହୁନି। ସେ ଆକ୍ଚୁଆଲି କାହା କୋଳରେ ରହିବାକୁ ଚାହୁଁନି। ଆଉ ଏବେ ମୁଁ ତାକୁ ଖୁଆଉଛି, ଟୋଟାଲି ସେ କୋଳରେ ହିଁ ରହିବାକୁ ଚାହୁଁନି। ସେ ଖାଲି କହୁଛି ମୋତେ ଛାଡ଼, ମୁଁ ମାନେ ଖେଳିବି। ଟିକେ ଛାଡ଼ିଦେଲେ ମାନେ ସେ ଏବେ ଓଲଟି ପଡ଼ୁଛି, ତ ଓଲଟିକି ଘୁଷୁଡ଼ି ଘୁଷୁଡ଼ି ବହୁତ ବାଟ ପଳାଉଛି। ଆଉ ଏବେ ଦେଖନ୍ତୁ ଇଏ ମୋ ଭାଇର ପୁଅ, ସେ ବି ଏଇଠି ଅଛି। ତ ତାର ଏବେ ହେଇନି, ତାକୁ ଏବେ 5 ମନ୍ଥସ୍ ଚାଲିଛି, ତ ତାର ବି 7 ମନ୍ଥସରେ ଅନ୍ନପ୍ରସନ୍ନ ହେବ। ଆଉ ଇଏ ହେଲା ମୋ ବୋଉ, ବୋଉ ଖୁଆଉଛି ତା ନାତିକୁ। ଆଉ ପୁଅ ବି ବହୁତ ଏକ୍ସାଇଟେଡ଼ରେ ଖାଉଛି କ୍ଷୀରି, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ଖାଉଛି, କେବେ ଖାଇନି। ଏବେ ବୋଉ ଖୁଆଇ ସାରିଲା ପରେ ବାବା ଆସିକି ଜଏନ୍ କରିଛନ୍ତି। ବାବା ଖୁଆଇ ନାହାନ୍ତି, କହିଲେ ମୁଁ ଖୁଆଇ ପାରିବିନି। ଆଉ ଏବେ ବଡ଼ ମା ଖୁଆଉଛନ୍ତି। ବଡ଼ ମା ଖୁଆଇ ସାରିଲା ପରେ ଏବେ ପୁଣି ବଡ଼ ବାପା ଆସିକି ଜଏନ୍ କରିଛନ୍ତି। ଆଉ ବଡ଼ ବାପା ଟିକେ ଖୁଆଇ ଦେବେ, କାହିଁକିନା ସିଏ ଖାଇବାକୁ ପୁରା ରେଡ଼ି ଅଛି। ତାକୁ ଯେଉଁ ମିଠା ମିଠା ଲାଗୁଛି, ତ ତାକୁ ବହୁତ ଭଲ ଲାଗୁଛି, ସେଇଥିପାଇଁ ଖାଉଛି। ଆହୁରି ବହୁତ ମେମ୍ବର ଆମ ଘରେ ଅଛନ୍ତି, କିନ୍ତୁ ସମସ୍ତେ ଯେହେତୁ ଏଠି ପ୍ରେଜେଣ୍ଟ ନାହାନ୍ତି, ତ ଏତିକି ଆମେ ଥିଲୁ, ତ ଏତିକି ଜଣ ଆମେ ଖୁଆଇଦେଲୁ। ତ ଭିଡ଼ିଓ କେମିତି ଲାଗିଲା ସମସ୍ତେ ନିହାତି ଭାବରେ କମେଣ୍ଟରେ କହିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲରେ ଏମିତି ବହୁତ ସାରା ନୂଆ ନୂଆ ଭିଡ଼ିଓ।